ଭଲ ରିଲେସନଶିପକୁ ମେଣ୍ଟେନ୍ କରିବାକୁ ହେଲେ ନବପ୍ରୀତ କ'ଣ ଟିପ୍ସ ଦେବେ? ଦେଖନ୍ତୁ, ଇଫ୍ ଇଟ୍ ଇଜ୍ ରିଲେଟେଡ଼୍ ଟୁ ୟର୍ ଫିଟନେସ୍, ଦେନ୍ ମୁଁ କହିବି କି ଡାଏଟ୍ ଇଜ୍ ଦି ପ୍ରାଇମେରୀ ଚଏସ୍। ଆପଣ ଡାଏଟ୍ ଫଲୋଅପ୍ ଭଲ କରିବେ, ଦେନ୍ 100% ହେଲ୍ଦି ଲାଇଫ୍ ରହିବ। ତାପରେ ଯଦି ଟିକେ ସମୟ କାଢ଼ିଲେ, ଟିକେ ସମୟ ଯଦି କାଢ଼ିବେ ୱାର୍କଆଉଟ୍ ପାଇଁ, ଦେନ୍ ଇଟ୍ ଇଜ୍ ୱେଲ୍ ଆଣ୍ଡ୍ ଗୁଡ଼। ଆଣ୍ଡ୍ ୱେନ୍ କମିଂ ଟୁ ରିଲେସନ୍ସିପ୍, ଦେନ୍ ସବୁ ରିଲେସନ୍ସିପ୍ରେ ମାନେ ଯାହା ହେଲେ ବି, ଯେତେ ଭଲ ରିଲେସନ୍ସିପ୍ ଥିଲେ ବି, ଟିକେ ବହୁତ ଛୋଟ ମୋଟ ନୋକଝୋକ୍ ହୁଏ। ଯେଉଁଠି ପ୍ରେମ ଥାଏ ସେଠି ଝଗଡ଼ା ହେବ, ଆଉ ଯେଉଁ ଝଗଡ଼ା ନାହିଁ ମାନେ ସେଠି ପ୍ରେମ ନାହିଁ, ଦ୍ୟାଟ୍ ଇଜ୍ ଅଲ୍ ଫେକ୍ ଥିଙ୍ଗ। ଯଦି ପ୍ରେମ ଅଛି ଦେନ୍ ଝଗଡ଼ା ହେବ, ଦେନ୍ ଓନ୍ଲି ଆପଣଙ୍କର ପ୍ରେମଟା ଆହୁରି ବଢ଼ିବ। ତ ଇଟ୍ ଡିପେଣ୍ଡସ୍ ଅପନ୍ ବୋଥ୍ ଦି ପାର୍ଟନର୍ସ, ତାଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବା କଥା। ଯଦି ଜଣେ ରାଗିକି ଅଛି, ଦେନ୍ ଜଣେ ବୁଝେଇବ। ତ ସେଇ ଜିନିଷ ଯଦି ନ ରହିବ, ଦେନ୍ ରିଲେସନ୍ସିପ୍ କେବେ ବି କଣ୍ଟିନ୍ୟୁ ରହିବନି କି ଭଲ ରହିବନି, ଖୁସିରେ ରହିବନି। ତ ଯଦି ଜଣେ ରାଗୁଛି, ଦେନ୍ ଗୋଟେ ସର୍ଟ ଆଉଟ୍ କରିବ, ଆଉ ଯଦି ଅନ୍ୟ ରାଗିବ, ସେ ଅନ୍ୟ ଜଣେ ସର୍ଟ ଆଉଟ୍ କରିବ। ଆଉ ଯଦି ବହୁତ ରାଗିକି ରହିଗଲେ, ନିଜର ଆଟିଟ୍ୟୁଡ଼୍ ଦେଖିଲେ, ଦେନ୍ ରିଲେସନ୍ସିପ୍ ୱିଲ୍ ନଟ୍ କଣ୍ଟିନ୍ୟୁ ଆଜ୍ ଲଙ୍ଗ୍ ଆଜ୍ ୟୁ ୱାଣ୍ଟ ଇଟ୍ ଟୁ ବି। ଆପଣଙ୍କ କ୍ଷେତ୍ରରେ କିଏ ସର୍ଟ ଆଉଟ୍ କରନ୍ତି? କାହିଁକି ନା ସ୍କୁଲରେ ଆପଣ ବହୁତ ଲିଡର ଦେଖାନ୍ତି। ହଁ, ସ୍କୁଲରେ ତ ସେଇଟା ନା, ବଟ୍ ଦେଖନ୍ତୁ, ସ୍ତ୍ରୀ ଲୋକଙ୍କ ସାମ୍ନାରେ, ଝିଅଙ୍କ ସାମ୍ନାରେ ୱି ଆର୍ ଅଲୱେଜ୍ ୟୁ ନୋ ସାଇଲେଣ୍ଟ, କ୍ୟୁକି ବୋ ସ୍ତ୍ରୀ ଏବଂ କୁଛ ବି କର ସକତି ହେ। ସ୍କୁଲରେ ଆମେ ଜାଣିଛୁ, ସ୍କୁଲରେ ଆପଣ ଲିଡର ଥିଲେ। ସ୍କୁଲରେ ଦ୍ୟାଟ୍ ଲିଡର ଲିଡର ଗୋଟେ ଗ୍ରୁପ୍ର ଲିଡରସିପ୍ ମୁଁ ଥିଲି ଆଜ୍ ସ୍କୁଲ ପିପିଲ ଲିଡର SPL। ବଟ୍ ୱେନ୍ ଇଟ୍ କମ୍ସ ରିଗାର୍ଡିଂ ୱାଇଫ୍ ଆଣ୍ଡ୍ ଏ ଲେଡ଼ି, ଦେନ୍ ଦି ଆର୍ ଦି ବିଗେଷ୍ଟ ଲିଡର ଆକ୍ଚୁଆଲି। ତ ସେଇ ହିସାବରେ ୱି ନିଡ୍ ଟୁ ବି ଭେରି କାମ୍ ଆଣ୍ଡ୍ କ୍ୱାଇଟ୍। ନା ନା, ଘରେ ତ ମୁଁ ଲିଡର କେବେ ବି ନୁହଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।